ଆମ ଭଞ୍ଜନଗରରେ ହଉଥିବା ମା ବୁଢୀ ଠାକୁରାଣୀ ଯାତ୍ରା ଦେଖିବାକୁ ଯିଏ ଯିଏ ଆସନ୍ତୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ବୁଢୀ ଠାକୁରାଣୀ ଲେଖି ଦିଅନ୍ତୁ। ଦେଖନ୍ତୁ ବହୁତ ସାରା ବର୍ଷା ହଉଥିଲା ତ ଆସିଲା ବେଳକୁ ତ ଆଜି ମାନେ ଆମେ ବହୁତ ଚାଦର ଘୋଡିକି ଆସିଲୁ। ଫାଷ୍ଟ ଆସୁ ଆସୁ ମାଙ୍କ କିଛି ପ୍ରସାଦ ମିଳିଯାଇଥିଲା ଖାଇକି ଚାଲିଥିଲୁ ଭିତରକୁ। ତ ଆସିଲା ପରେ ତ ଫାଷ୍ଟ ଆସି ମାଙ୍କ ଏଣ୍ଟ୍ରି ଗେଟରେ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିବା ଦେଖନ୍ତୁ ଏଣ୍ଟ୍ରି ଗେଟଟା ଏମିତି କିଛି ଥିଲା। ତ ମାଙ୍କ ଏଟା ଦେଖନ୍ତୁ ରଥ ଏଥିରେ ମା ଦେଖନ୍ତୁ ମା ଏଠି ଗ୍ରାମ ଭ୍ରମଣ କରିବାକୁ ଯାଉଛନ୍ତି। ତାପରେ ତ ଆସି ମାଙ୍କର ଏବେ ଆଳତି ଚାଲିଥିଲା ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତିରେ ଆମେ ଏଠି ଦେଖି ସାରିବା ପରେ ଫାଷ୍ଟ ତ ମା ବାଘ୍ର ଦେବୀଙ୍କ ହୋଇଥିଲା ତାପରେ ମା ବୁଢୀ ଠାକୁରାଣୀଙ୍କ ଆଳତି ହେଲା। ତ ଗାଁ ପରିଭ୍ରମଣରେ ଚାଲିଥିଲେ ମା ଏବେ ଦେଖନ୍ତୁ। ତ ବହୁତ ପଟୁଆର ସହ ମା ଯାଉଛନ୍ତି। ତ ଆଜି କିଛି ତ ବର୍ଷା ହେଇଥିଲା ତ ଅଧିକ କିଛି ସେମିତି ଆସିନଥିଲା। ତ ବାଦ୍ୟ ଯନ୍ତ୍ର ସହ ମା ପୁରା ଧୁମଧାମ ରେ ଗାଁ ପରିଭ୍ରମଣରେ ବୁଲୁଛନ୍ତି। ବାଘ ବୃଷଭ ନାଚ ମଧ୍ୟ ଆସିଥିଲା। ତାପରେ ଆସି ଲାଷ୍ଟ ଆମେ ମିନି ବଜାର ପଳେଇ ଆସିଲୁ। ମିନି ବଜାର ଆସି ଏଠି ମାନେ ସବୁ ପାର୍ଟ ପାର୍ଟ ହେଇଯାଇଥିଲେ ଅଲଗା ଅଲଗା ତ ଆମେ ମଧ୍ୟ ଏଠି 2 ଜଣ ଥିଲୁ। ତାପରେ ଏମିତି ସବୁ କିଛି ଜିନିଷ ପତ୍ର କିଣିବାରେ ଓ ଦେଖିବାରେ ଲାଗିଯାଇଥିଲୁ। ବହୁତ ମାନେ ସୁନ୍ଦର ସୁନ୍ଦର ଜିନିଷ ପତ୍ର ଓ ଶସ୍ତା ମଧ୍ୟ ମିଳୁଛି। ତ ଲାଷ୍ଟରେ ଆସି ଆମେ ଡିନର କରିବା ପାଇଁ ପଳେଇ ଆସିଥିଲୁ। ତ ସମସ୍ତେ ଡିନର କରିକି ଚାଲିଥିଲୁ। ଘରକୁ ଯିବା ପାଇଁ ରହିଲି। ବାଏ ବାଏ ଗାଇସ୍।